ସବୁବେଳେ ବିଜେପି କୁ ଗୋଟେ ତଳପଟିଆ କରି ଦେଖିବା ଗୋଟେ ବାଚସ୍ପତି ଗୋଟେ ଅଭ୍ୟାସ ହେଇଗଲାଣି ଆସିବା ଦିନରେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଅତ୍ୟନ୍ତ ସେନ୍ସିବଲ ଇସ୍ୟୁ। ସେ ଇସ୍ୟୁ ଓଡ଼ିଶାରେ ହଜାର କୋଟି ଟଙ୍କା ପାଖାପାଖି ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ତାକୁ ଯଦି ଆମେ ଆଣିଲୁ ସେ ବିଷୟରେ କହିଲୁ, ସିଏ ତ ତାଙ୍କ ଦଳଠାରୁ ଅଲଗା ହେଇନାହାନ୍ତି ନା, ସିଏ ଏବେ ବି ଦଳରେ ଅଛନ୍ତି ଏବଂ ବାଚସ୍ପତି ନିଜେ ମଧ୍ୟ କିଛି ମନିଟରିଂ କରୁନାହାନ୍ତି। ସେଥିପାଇଁ ନିର୍ଦ୍ଦେଶନାମା ଅନ୍ୟ ଆଡ଼ୁ ଆସୁଛି, ଇଏ ଯାହା ଏଠି କାର୍ଯ୍ୟକାରୀ କରୁଛି, ସିଏ ବିଲ୍ ପାସ୍ କରିବେ, ତାଙ୍କ ପାଇଁ ତାଙ୍କ କ'ଣ କରୁଛନ୍ତି କରନ୍ତୁ। ଗୋଟେ ମିନିଟ୍ ବିଧାନସଭା ଚାଲିନି ଗତକାଲି, ଚାରିଟା ବନ୍ଦ କାହିଁକି ଆଡ଼ିଜନ ହେବ, ଏଗାରଟା ବନ୍ଦ କରିପାରିଥାନ୍ତା, ଆଡ଼ଭାଇଜରୀ ବୋର୍ଡ଼ କିଟା କରିଥାନ୍ତୁ, ଆରେ ସିଏ ଡିସାଇଡ଼ ହେଲା ପରେ ଚାରିଟା ପରେ, କିନ୍ତୁ ଚାରିଟା ପର୍ଯ୍ୟନ୍ତ ଆଡ଼ିଜନ ହେଲା କାହିଁକି, ଏଇଟା ପ୍ରି ପ୍ଲାନ୍। ଇଏ ସବୁ କଥାକୁ ଆମେ ଜାଣିଲା ପରେ ଆମର ବାଚସ୍ପତି ଉପରୁ ସମ୍ପୂର୍ଣ୍ଣ ଆଶା ଭରସା ତୁଟି ଯାଇଛି।